ଚାଷୀ ପାଇଁ, ଚଷା ପାଇଁ, ଚାଷ ପାଇଁ କୌଣସି ସରକାର କିଛି କରିପାରୁନି ଆଖି ଦୃଶିଆ। ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତ 24 ବର୍ଷ ଗଲା, ହକି ଖେଳିଲା, ରଙ୍ଗ ଦେଖେଇଲା ଲୋକକୁ, ମନ୍ଦିର ଚାରିପଟରେ ପରିକ୍ରମା କଲା, ଏଇ କାମ କରି ଗଲା। ଇଏ ସରକାର ବି ଚାଷୀ ପାଇଁ କ'ଣ କରୁଛନ୍ତି ନା କ'ଣ ପ୍ଲାନିଂ ଅଛି? ହେଲେ ଗୋଟେ ଲୋନ୍ ଦେଇଦେଲେ ସେ କ'ଣ ହେଇଯାଏ? ମାଗଣାରେ ଗାଁରେ, ମୁଁ ତ ଗାଁରୁ ଆସିଛି, ଗାଁରେ ଯେଉଁମାନେ ନାମମାତ୍ର ଚାଷୀ, ତାଙ୍କ ପଡ଼ିଆରେ ହଜାର ହଜାର ଏକର ଘାସ ଉଠୁଛି, କିନ୍ତୁ ଲୋନ୍ଟା ପାଉଛନ୍ତି, କାଳିଆରେ ପାଉଛନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା କ'ଣ ଗୋଟେ ଅଛି, ମୋଦି ଦେଉଛନ୍ତି, ନବୀନ ଦେଉଥିଲେ, ମୋଦି ଦେଉଥିଲେ, ଦିଆଡ଼ୁ ପାଉଥିଲେ। କିନ୍ତୁ ଗୋଟେ ଚାଷ ହେଇନାହିଁ, ଗୋଟେ ଆଳୁ କ'ଣ, ଧାନ କ'ଣ, ବିରି କ'ଣ, କିଛି ହେଇପାରୁନି। ଆଖୁ ଯେମିତି ମଡ଼େଲଟା ସରକାର ଯଦି ମୋ କଥା ରିକ୍ୱେଷ୍ଟ କୌଣସି ପ୍ରକାର ସରକାର ପାଖରେ ପହଞ୍ଚିଯାଏ, ସରକାର ଯଦି ବିଚାର କରନ୍ତି, ଚାଷୀ କୂଳ ସବୁଦିନ ମନେ ରଖିବ ମାନଙ୍କୁ। ଯେମିତି ଚିନି, ଚିନିରେ କ'ଣ ହେଉଛି? ଆଖୁ ମଞ୍ଜିଠୁ ଆଖୁ କିଆରେ କେତେ ପଇସା ଲାଗିବ, ଟୋଟାଲ ଚିନି ଫ୍ୟାକ୍ଟ୍ରି ମାନେ ଗାଁ ଗାଁରେ ଗାଁ ଗାଁରେ ବୁଲିକି ତାକୁ ପ୍ରମୋଟ କରୁଛନ୍ତି। ଆଣ୍ଡ ତାକୁ ସେଇ ଆଖୁ ଟୋଟାଲ ସେ ଉଠେଇବେ, ପ୍ରତିଶ୍ରୁତିବଦ୍ଧ। ତେଣୁ ଆଖୁ ଚାଷୀ ଯେଉଁମାନେ, ସେ ଜାଣିଲେ ମୋର ଯେତିକି ପଇସା ଖର୍ଚ୍ଚ ହେଉଛି, ମୋ ହାତରୁ ବେଶୀ କିଛି ହେବାର ନାହିଁ। ମଞ୍ଜି ଯିଏ ଦେଲେ, ଟେକ୍ନୋଲୋଜି ସିଏ ଦେଲେ, ମୁଁ ଯେତେବେଳେ କାଟିବି ଆଖୁ କିଆରି, ସିଏ ଆସି ନେଇଯିବେ। ସୋ ମୁଁ ସିଓର ହେଇଗଲି ଯେ ମୋ ପ୍ରଡ଼କ୍ଟଟା ବିକ୍ରି ହେବ ଆଣ୍ଡ ବାୟର ନେଇଯିବେ ଏତିକି ପଇସାରେ। ଆଳୁ ଅଭାବ ହେଲା, କାନ୍ଦିଲେ। ପିଆଜ ଅଭାବ ହେଲା, କାନ୍ଦିଲେ। ଯେଉଁ ଆଳୁ ମିଶନ ଗଲା ତ ଛାଡ଼ି ଦିଅନ୍ତୁ। ଏବେ ଇଏ ସରକାରକୁ, ନୂଆ ସରକାରକୁ ଅନୁରୋଧ, ଯେଉଁ ବସିଛନ୍ତି ପୁଳାଏ କୃଷି ଅଫିସର ବ୍ଲକ ଲେବୁଲରେ, ତାଙ୍କ କାନ୍ଧରେ ଆଳୁ ବିହନ ଦେଇକି ପଠାନ୍ତୁ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ। କାନ୍ଧେ କାନ୍ଧେଇ ଯାଆନ୍ତୁ ପଞ୍ଚାୟତ, ପ୍ରତି ପଞ୍ଚାୟତରେ ଆଳୁ ମଞ୍ଜି ମହଜୁଦ କରନ୍ତୁ, ଏମାନଙ୍କୁ ସେଠି ଏନଗେଜ୍ କରନ୍ତୁ, ବସିକିରି ଲୋକଙ୍କୁ ଏନକରେଜ କରନ୍ତୁ, ବିହନ ଭାଇ ନିଅ, ସାର ନିଅ। ଏ ତୁମର ନଈକୂଳ ଟୋଟାଲ, ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପୁରା ନଦୀ ନାଳ ଭରା। ନଦୀ କୂଳରେ ବାଲିରେ ଆମର ଆଳୁ ହେଉଥିଲା। ଆମର ଯେତେବେଳେ ଆମର ବାପା ମାନେ ଚାଷ କରୁଥିଲେ, ସେ ବାଲିରେ ଆଳୁ ଚାଷ ହେଉଥିଲା। ଭାରି ଇଜି ଚାଷ କରି, ଆଳୁ ଚାଷ କରିବାଟା। କିନ୍ତୁ ଏବେ ତ ଲେବର ମିଳିବା କଷ୍ଟ ହେଇଯାଉଛି, କାହିଁକି ନବୀନ ବାବୁ ବହୁତ ଦୟା କଲେ, ତେଣୁ ଲେବର କେହି ଅଭାବ ନାହିଁ। କିନ୍ତୁ ଏ ସରକାର କ'ଣ କରିବା ଉଚିତ? ଆଳୁ ବିହନ ପଞ୍ଚାୟତ ସ୍ତରରେ ପହଞ୍ଚେଇବ, ତାର ଟେକ୍ନୋଲୋଜି ପହଞ୍ଚେଇବ। କୃଷି ଅଫିସର ମାନେ ପଞ୍ଚାୟତ ଲେବୁଲକୁ ଯିବେ, ଲୋକଙ୍କୁ ଏନକରେଜ କରିବେ, ଆଳୁ ଲଗାଅ, ଇଏ ଆଳୁ ମୁଁ କିଣିବି, ସରକାର କିଣିବ, ପ୍ରାଇସ୍ ଫିକ୍ସ କରୁ, ଏମ୍ଏସ୍ପି। ଯେମିତି ଧାନ ରେଟ୍ ହେଇଗଲା, ଏତିକି ପଇସା ଦେବ ବାଧ୍ୟ, ତେଣୁ ଆଳୁ ରେଟ୍ ସେଇ ଅନୁସାରେ କରୁ। ମୁଁ 22 ଟଙ୍କାରେ କିଣିକି ନେବି କି ମୁଁ 30 ଟଙ୍କାରେ କିଣିକି ନେବି, ଆସିଓର କରୁ। କେମିତି ଆଳୁ ହେବନି? ସବୁ ଧାନ, ଆପଣ ମାଛ ବି ଏମିତି ହେବ, ଆଳୁ ବି ଏମିତି ହେବ, ମୁଗ ହେବ, ବିରି ହେବ, ସବୁ ହେବ, ପ୍ରୋଭାଇଡେଡ଼ ସରକାର ଚଷା ପାଇଁ ମୁଣ୍ଡ ଖେଳଉ। ଖାଲି ହାତରେ ଲେଖିଦେଇକି ଭୋଟ ପାଇଁ କିଛି ନ କରିକି ଏଇ କାମ, ପଞ୍ଚାୟତ ଲେବୁଲରେ ବିହନ ଦିଆଯାଉ ତାଙ୍କୁ, ଯେଉଁ ଲୋନ୍ ଦିଆଯାଉଛି ସେଇଠି ସେଇଠି ଦିଆଯାଉ ପଇସା। ଯେତେବେଳେ ଯେ ଜମି ହଳ କରିବ, ତାକୁ ପଇସା ଦେବ, ଯେତେବେଳେ ଆଳୁ ବୁଣିବ, ସେତେବେଳେ ପଇସା ଦେବ, କିସ୍ତି ୱାଇଜ୍ ତାକୁ ବଟାଯାଉ ଏକା ସାଙ୍ଗରେ। ତାକୁ ଯେଉଁ ଡାଇରେକ୍ଟ ଡେବିଟ୍ ସିଷ୍ଟମ୍ ତାଙ୍କ ଆକାଉଣ୍ଟକୁ ପଳେଇଲା, ମଦ ପିଇ ଦେଇ ବୁଲିଲେ, ସିଏ ନ କରିକି ଏ ଲେବୁଲରେ ଯିବେ। ଆଣ୍ଡ ସେଇଠି ଫିକ୍ସ ହେବ ଯେ ଗଭର୍ଣ୍ଣମେଣ୍ଟ କିଣିବ ସବୁ, ସବୁ ଆଳୁ ଗଭର୍ଣ୍ଣମେଣ୍ଟ କିଣିବ, ସବୁ କୃଷି ପ୍ରଡ଼କ୍ଟ ଗଭର୍ଣ୍ଣମେଣ୍ଟ କିଣିବ, ତାପରେ ଗଭର୍ଣ୍ଣମେଣ୍ଟ ତ ବିକିବ। ଯେମିତି ଆଖୁ ଚିନି କଳରେ ଲାଗୁଛି, ଆକୁ ସେଭଳିଆ କରିବେ। ଚାଷ ଯିବ କୁଆଡ଼େ? ପଞ୍ଜାବଠୁ ବଢ଼ିଯିବ ଓଡ଼ିଶା। ସବୁ ଆଡ଼ୁ ଧ୍ୟାନ ହଟେଇକିରି ଏ ଭୋଟ ରାଜନୀତିରୁ ଯଦି ଚାଷୀ ଉପରେ ଗୋଟେ ଟେନ୍ୟୁର ଏମାନେ ଦେବେ, ନଜର ଦେବେ, ପୁରା ଆମର ସମସ୍ତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଖାଲି ଜମି ପଡ଼ିଛି, ପଡ଼ିଆ ପଡ଼ିଛି, ନଦୀ ଅଛି, ପାଣି ଆଣି ହେବ, ଲିଫ୍ଟ ଇରିଗେସନ୍ ହଜାର ହଜାର ସଂଖ୍ୟାରେ ହେଇଛି, କେହି ପାଣି ନେଉନାହାନ୍ତି। ଖାଲି ପଲିସି ବନେଇବା ପାଇଁ, ଇଞ୍ଜିନିୟରକୁ ପୋଷିବା ପାଇଁ, ଇଞ୍ଜିନିୟର ମାନେ 50 50ଟା ପ୍ଲଟ୍ ଯେଉଁ କିଣୁଛନ୍ତି, ତାକୁ ପୋଷିବା ପାଇଁ ଯୋଜନା କରାହେଉଛି। ମୋ ଗାଁରେ ବିରାଟ ଗୋଟେ ଯୋଜନା ଅଛି ଲିଫ୍ଟ ଇରିଗେସନ୍, ହଜାର ହଜାର ଲୋକ ମାନେ ପଇସା ଖର୍ଚ୍ଚ କରାହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି, ବିରାଟ ପ୍ରୋଜେକ୍ଟ। ଗୋଟେ ପାଣି ଆସୁନାହିଁ କି ପାଣି କେହି ନେଉନାହାନ୍ତି। ତ ତେଣୁ ସରକାରକୁ ଅନୁରୋଧ, ଏଇ ମଡ଼େଲରେ କାମ ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।